ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଦିବ୍ୟ ଜୀବନ ସଂଘ ମହିଳା ଶାଖା ପରିସରରେ ରାମଚରିତ ମାନସ ନବାନ୍ନ ପାରାୟଣ ଏବଂ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ପ୍ରବଚିକା କମଳ କୁମାରୀ ପାଣିଗ୍ରାହୀ, ଉତ୍କଳ ମୀରା, ସୁନାବେଡ଼ା ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କ ଆଦର୍ଶ ଓ ସଦ୍ଗୁରୁଦେବ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କର ଲୀଳାମୃତ ବର୍ଣ୍ଣନା କରିଥିଲେ। ସେବା, ପ୍ରେମ, ଦାନ, ଧ୍ୟାନ, ଈଶ୍ୱର ଉପଲବ୍ଧି ଓ ଆତ୍ମସାକ୍ଷାତକାର କିପରି ଲାଭ କରିପାରିବେ, ଉପସ୍ଥିତ ଶ୍ରୋତା ମଣ୍ଡଳୀଙ୍କୁ ଆଶୀର୍ବଚନ ଦେଇଥିଲେ। କମଳ ମାତାଜୀ ସ୍ଥାନୀୟ ଶିବାନନ୍ଦ ଶିଶୁ ମନ୍ଦିର ରାମନଗର ପରିସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ବିଦ୍ୟାର୍ଥୀ ଜୀବନ ବିଷୟରେ ଉଦ୍ବୋଧନ ଦେଇଥିଲେ। ବରିଷ୍ଠ ଗୁରୁଭାଇ ଶ୍ରୀନିବାସ ପାତ୍ର, ଅରୁଣ ଦାସ ବ୍ୟାସ ରୂପେ ପାରାୟଣ, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ କରିଥିଲେ। ସଂକ୍ରାନ୍ତି ଉପଲକ୍ଷେ ପ୍ରାୟ 37 ନାରାୟଣଙ୍କୁ ପ୍ରସାଦ ସହିତ ବସ୍ତ୍ର ବଣ୍ଟନ ଓ ଲୋଚପଡ଼ା ରୋଡ଼ ସ୍ଥିତ ବୃଦ୍ଧାଶ୍ରମର ସମସ୍ତ ଅନ୍ତେବାସୀଙ୍କୁ ସ୍ୱାଦିଷ୍ଟ ଭୋଜନ ପରିବେଷଣ କରାଯାଇଥିଲା। ପାରାୟଣ କାର୍ଯ୍ୟକ୍ରମ ଆସନ୍ତା 24/9/2019 ଗୁରୁବାର ଦିନ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ଜୟନ୍ତୀ ଦିବସ ଉପଲକ୍ଷେ ଚାଲୁ ରହିବ ବୋଲି ସଂଘର ମୁଖ୍ୟ ସଂଗଠକ ଶାନ୍ତିଭୂଷଣ ପଣ୍ଡା ସୂଚନା ଦେଇଥିଲେ। ଏହିସବୁ ଦିବ୍ୟ କାର୍ଯ୍ୟକ୍ରମକୁ ସଂଘର ସଭାପତି ଜ୍ୟୋତ୍ସ୍ନାରାଣୀ ଦାସ, ଶାନ୍ତିଭୂଷଣ ପଣ୍ଡା, ଶାରଦା ଦାସ, ମାମି ବେହେରା, ରୀନା ପାଢ଼ୀ ଓ ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ସହଯୋଗ କରିଥିବା ବେଳେ ସ୍ୱାମୀ ଗୋବିନ୍ଦାନନ୍ଦ ସରସ୍ୱତୀ ମହାରାଜ ଓ ଓମାନନ୍ଦ ସରସ୍ୱତୀ ମହାରାଜ ଉପସ୍ଥିତ ରହି ଉତ୍ସାହିତ କରିଥିଲେ।